2300 ବର୍ଷ ତଳର ଇତିହାସକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଦୟାନଦୀ କୂଳରେ ସଂଗଠିତ କଳିଙ୍ଗ ଯୁଦ୍ଧ ଅବାସ୍ତବ ଓ ଏକ ମନକଢ଼ା କାହାଣୀ ବୋଲି କହିଲେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ବିଜେପି ନେତାଙ୍କ କହିବା ହେଲା ମଗଧ ସମ୍ରାଟ ଅଶୋକଙ୍କୁ ମହାନ କରି କଳିଙ୍ଗବାସୀଙ୍କୁ ନ୍ୟୁନ କରିବା ପାଇଁ ଇତିହାସରେ କଳିଙ୍ଗ ଯୁଦ୍ଧ କଥା ଲେଖାଯାଇଛି। ପୂର୍ବରୁ ତାଜମହଲକୁ ନେଇ ବିବାଦୀୟ ବୟାନ ପରେ କଳିଙ୍ଗ ଯୁଦ୍ଧକୁ ନେଇ ବିଜେପିର ଏଭଳି ପ୍ରଶ୍ନ ବୁଦ୍ଧିଜୀବୀ ଓ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଆଜିକୁ ପ୍ରାୟ 2300 ବର୍ଷ ତଳେ ଖ୍ରୀଷ୍ଟପୂର୍ବ 261ରେ ଘଟିଥିଲା ଏହି ମହାସଂଗ୍ରାମ, ଯେଉଁଥିରେ ପ୍ରାୟ 1,00,000 ବୀର ସୈନିକଙ୍କ ମୃତ୍ୟୁ ହେଲା, 1,50,000 ବନ୍ଦୀ ହେଲେ ଓ ଲକ୍ଷାଧିକ କ୍ଷତବିକ୍ଷତ ପଙ୍ଗୁ ହୋଇଗଲେ। ଚଣ୍ଡାଶୋକରୁ ଧର୍ମାଶୋକରେ ରୂପାନ୍ତରିତ ହୋଇଥିଲେ ମଗଧ ସମ୍ରାଟ ଅଶୋକ। ଇତିହାସ ପୃଷ୍ଠାରେ ଉଲ୍ଲେଖ ଏହି ଭୀଷଣ ରକ୍ତପାତକୁ ନେଇ ତିଆରି ହୋଇଛି ସନ୍ଦେହ। ଆମେ ବର୍ଷ ବର୍ଷ ଧରି ଓଡ଼ିଆ ଓ ଇଂରାଜୀ ଇତିହାସ ବହିରେ ପଢ଼ିଆସୁଥିବା କଳିଙ୍ଗ ଯୁଦ୍ଧର ସତ୍ୟତାକୁ ନେଇ ବିଜେପି ଉଠାଇଛି ପ୍ରଶ୍ନ। ସେ ଲକ୍ଷେ ସୈନ୍ୟକୁ ମାରିଲେ, 1,50,000 ବନ୍ଦୀ ହେଲେ ଏବଂ ଲକ୍ଷାଧିକ ପଙ୍ଗୁ ଅଥର୍ବ ହେଇଛି, ତାଙ୍କ ଶିଳାଲିପି। ଏଇଟା ଯେ ସତ୍ୟ ହୋଇଥାଏ, ଯେଉଁ ତାଙ୍କର ଯେଉଁ ସୈନ୍ୟବାହିନୀ କଳିଙ୍ଗର ସେତେବେଳେ, ତାହେଲେ ସେ ନିଶ୍ଚିତ ଭାବରେ 8,00,000 କି 10,00,000 ହୋଇଥିବ, ତାଠୁ କମ୍ କେବେ ହୋଇପାରିବନି। ଆଚ୍ଛା, ତାକୁ ଯିଏ ପରିଚାଳନା କରୁଛି ସେ ଗୋଟିଏ ଅତି ବିତ୍ତଶାଳୀ ଏବଂ ଦୁର୍ଦ୍ଦାନ୍ତ ସମ୍ରାଟ ହୋଇଥିବ, ତେଣୁ କାହାକୁ ହରିଲେ ଅଶୋକ, ଧଉଳିଗିରି କି କାହା ସେଥିରେ ଯୁଦ୍ଧ କଲେ ନା ଦୟାନଦୀ ସେଥିରେ, ତେଣୁ ତାଙ୍କ ଶିଳାଲିପିରେ ସବୁ କଥା ରହିଲା, ତାଙ୍କ ବିଜୟର କାହାଣୀ ରହିଲା, କିନ୍ତୁ କାହାକୁ ହରେଇଛନ୍ତି ସେ ନାହିଁ। କେତୋଟି ବରିଷ୍ଠ ଯୁକ୍ତି ସହ କଳିଙ୍ଗ ଯୁଦ୍ଧକୁ ଅସତ୍ୟ ବୋଲି ଦର୍ଶାଇଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଯଦି ଏତେ ସଂଖ୍ୟାରେ କଳିଙ୍ଗ ସୈନ୍ୟ ମୃତାହତ ଓ ବନ୍ଦୀ ହେଲେ, ତେବେ ଏମାନଙ୍କ ନେତୃତ୍ୱ କିଏ ନେଉଥିଲେ? ସେ ସମୟରେ କଳିଙ୍ଗର ରାଜା କିଏ ଥିଲେ ସେ ନେଇ ଇତିହାସରେ କୌଣସି ସୂଚନା ନାହିଁ କାହିଁକି? ରାଜା ବା ସମ୍ରାଟ ନଥାଇ ଏତେ ବଡ଼ ସେନାବାହିନୀ ଯୁଦ୍ଧକ୍ଷେତ୍ରକୁ ଆସିବା କିଭଳି ସମ୍ଭବ ହେଲା? ଗୋଟିଏ ରାଜ୍ୟର ପ୍ରାୟ 1/3 ଲୋକଙ୍କ ହତ୍ୟା ସମ୍ପର୍କରେ ବିଶ୍ୱ ଇତିହାସରେ କୌଣସି ବର୍ଣ୍ଣନା ନାହିଁ କାହିଁକି? କେତେକ ଶିଳାଲିପି ଅନୁସାରେ କଳିଙ୍ଗ ଯୁଦ୍ଧର 2 ବର୍ଷ ପୂର୍ବରୁ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିସାରିଥିଲେ। ବିଜେପିର ଏହି ଯୁକ୍ତିକୁ କିନ୍ତୁ ଗ୍ରହଣ କରିବାକୁ ନାରାଜ ଅନ୍ୟ ରାଜନୈତିକ ଦଳର ନେତା ଓ ଐତିହାସିକ। ବିଜେଡି କହିଛି କେନ୍ଦ୍ରରେ କ୍ଷମତାରେ ଥିବାରୁ ଇତିହାସ ବଦଳାଇବାକୁ ବସିଛି ବିଜେପି। ସେହିପରି ପ୍ରକୃତରେ କେଉଁ ଅଞ୍ଚଳଟି କଳିଙ୍ଗ ସେ ନେଇ ଅଧିକ ଗବେଷଣାର ଆବଶ୍ୟକତା ଥିବା କହିଛନ୍ତି ବିଶିଷ୍ଟ ଐତିହାସିକ। ବର୍ତ୍ତମାନ ତାଜମହଲ ଉତାରିବା ପାଇଁ କହିବେ, ଏଇଠି ବିଶ୍ୱଭୂଷଣ କହିଲା ପରେ ବୋଧେ ଧାରଣା ଥିବ, ଯେଉଁ ସେଠି ଧଉଳି ପାହାଡ଼ ଉପରେ ଯେଉଁ ଶାନ୍ତି ସ୍ତୂପଟି ଅଛି ତାକୁ ଉତାରିବାକୁ ପଡ଼ିବ, ତେଣୁ ସେମାନେ ଯେତେବେଳେ ଶାସନରେ ଅଛନ୍ତି ଦିଲ୍ଲୀରେ ସବୁ କଥା କହୁଛନ୍ତି, ମୁଁ ଆଉ କ'ଣ କହିବି? ସେତେବେଳେ କଳିଙ୍ଗ କେଉଁଟା ଥିଲା ସେଇଟା ପ୍ରଥମେ ତ ଲୋକେଟ୍ କରିବାର କଥା। ବର୍ତ୍ତମାନ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା ଧଉଳି ପାହାଡ଼ ପାଖରେ, ଏଇଟା ସମ୍ପୂର୍ଣ୍ଣ ଅବାସ୍ତବ। ଏଠି ସେମିତି କୌଣସି ଯୁଦ୍ଧ ହୋଇନଥିଲା କି ସେ କଳିଙ୍ଗ ସହିତ ଭୁବନେଶ୍ୱର ବା ଏଇ ଅଞ୍ଚଳ ସହିତ କୌଣସି ସମ୍ପର୍କ ନଥିଲା, ଏଇଟା ସ୍ୱତନ୍ତ୍ର ଭାବରେ ତୋଷାଳି ଥିଲା। ଐତିହାସିକମାନେ ବିଭିନ୍ନ ସୋର୍ସକୁ କରୋବୋରେଟ୍ କରିକି ଏପିଗ୍ରାଫିକ୍ ସୋର୍ସରେ ଅଶୋକ କହୁଛନ୍ତି, ବିଭିନ୍ନ ଲିଟରାରୀ ଟେକ୍ସଟ ଯେଉଁଗୁଡ଼ା 2nd century ଫାର୍ଷ୍ଟ century AD ଅଶୋକ ଅବଦାନ, ଦିବ୍ୟ ଅବଦାନ କି ମହାବଂଶ 4th century ଟେକ୍ସଟ, ତା ଦେହରେ ଲେଖା ହେଇଛି କଳିଙ୍ଗ ଯୁଦ୍ଧ ବିଷୟରେ। ବିଜେପି ନେତାଙ୍କ କଥା ଅନୁସାରେ ସମ୍ରାଟ ଅଶୋକଙ୍କୁ ମହାନ କରି କଳିଙ୍ଗବାସୀଙ୍କୁ ନ୍ୟୁନ କରିବା ଉଦ୍ଦେଶ୍ୟରେ କଳିଙ୍ଗ ଯୁଦ୍ଧକୁ ନେଇ ଇତିହାସ ଲେଖାଯାଇଛି। ଏହି ପ୍ରଶ୍ନ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ।